ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକ ପାଇଁ ରୁଟ୍ ପ୍ଲାନ୍ ପବିତ୍ର ରଥଯାତ୍ରା, ବାହୁଡ଼ା ଏବଂ ସୁନାବେଶ ପାଇଁ ଭୁବନେଶ୍ୱର ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକର ପାର୍କିଂ ଏବଂ ଯାତାୟତ ସୁବିଧା ପାଇଁ ନିୟମାବଳୀ। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକର ରୁଟ୍ଗୁଡ଼ିକ ହେଉଛି ଉତ୍ତରା, ପିପିଲି, ସାତଶଙ୍ଖ, ପଟନାଇକିଆ, ସତ୍ୟବାଦୀ, ଚନ୍ଦନପୁର ଏବଂ ମାଳତୀ ପାଟପୁର। ଏହି ରୁଟ୍ ଦେଇ ସମସ୍ତ ଦୁଇଚକିଆ ଯାନଗୁଡ଼ିକ ମାଳତୀ ପାଟପୁର ପହଞ୍ଚିବା ପରେ ସେଗୁଡ଼ିକ ବାଟଗାଁ ପରେ ମଙ୍ଗଳାଘାଟ ଦେଇ ସ୍ପେସିଫାଇଡ୍ ପାର୍କିଂ ପ୍ଲେସ୍ରେ ପାର୍କିଂ କରିବେ। ଆଉ ସେହି ପାର୍କିଂ ପ୍ଲେସ୍ଗୁଡ଼ିକ ହେଉଛି ଜଗନ୍ନାଥ ବଲ୍ଲଭ, ମଶାଣୀ ଚଣ୍ଡୀ ଛକ ଏବଂ ଦ ଇଷ୍ଟର୍ଣ୍ଣ ଫ୍ଲାଙ୍କ ଅଫ୍ ଦ ମଙ୍ଗଳାଘାଟ ରୋଡ୍। ଜଗନ୍ନାଥ ବଲ୍ଲଭ ଏବଂ ମଶାଣୀ ଚଣ୍ଡୀରେ ପାର୍କ ହୋଇଥିବା ଦୁଇଚକିଆ ଯାନଗୁଡ଼ିକ ନିଜ ପାର୍କିଂ ସ୍ଥାନରୁ ବାହାରି ଜଟିଆବାବାଜି ଛକ, ଅଠରନଳା, ଚାରିନଳା ଏବଂ ମାଳତୀ ପାଟପୁର ଦେଇ ଭୁବନେଶ୍ୱର ଆଡ଼କୁ ଯିବେ ଏବଂ ମଙ୍ଗଳାଘାଟର ଇଷ୍ଟର୍ଣ୍ଣ ଫ୍ଲାଙ୍କରେ ପାର୍କ ହୋଇଥିବା ଯାନଗୁଡ଼ିକ ଯେଉଁ ରୁଟ୍ରେ ଆସିଥିଲେ ସେହି ରୁଟ୍ରେ ଫେରିବେ।